ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘର ବୈଦକୁ ସ୍ୱାଗତ। ଏମିତି ନୂଆ ନୂଆ ଘରୋଇ ସହଜ ଚିକିତ୍ସା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓକୁ ପାଇପାରିବେ। ଆଜିକାଲି ଏଲୋପାଥିକି ଓ ରାସାୟନିକ ଔଷଧ ସେବନ କରିବା ଦ୍ୱାରା ଗୋଟିଏ ରୋଗ ଭଲ ହେବା କ୍ଷଣି ଅନ୍ୟ ଏକ ରୋଗ ଓ ବିଭିନ୍ନ ପ୍ରକାରର ସାଇଡ଼୍ ଇଫେକ୍ଟ ଦେଖାଯାଉଛି। ଫଳରେ ଲୋକମାନେ ବହୁତ ଖର୍ଚ୍ଚାନ୍ତରେ ପଡ଼ି ମଧ୍ୟ ସଠିକ୍ ଭାବରେ ଆରୋଗ୍ୟ ଲାଭ କରିପାରୁନାହାନ୍ତି। କିନ୍ତୁ ଆଜି ମୁଁ ଏମିତି ଏକ ଔଷଧୀୟ ଭରା ବୃକ୍ଷ ବିଷୟରେ କହିବାକୁ ଯାଉଛି କି ଯାହାକୁ ଆମେ ଘରୋଇ ଉପଚାର ଦ୍ୱାରା ଅବଲମ୍ବନ କରି ବିଭିନ୍ନ ପ୍ରକାର ରୋଗରୁ ଆରୋଗ୍ୟ ଲାଭ କରିପାରିବା। ଏହି ଔଷଧୀୟ ଭରା ବୃକ୍ଷଟି ହେଉଛି ବେଲଗଛ। 1ରେ ପେଟ ଦରଜ ବା ପେଟ ବ୍ୟଥା, ବେଲପତର ସ୍ୱରସ 10 ମିଲି ସହିତ 10ଟି ଗୋଲିମରିଚ, 10 ଗ୍ରାମ ମିଶ୍ରି ବାଟି ଦିନକୁ 2-3 ଥର ସେବନ କଲେ ପେଟ ଦରଜ ଓ ବ୍ୟଥା 2 ଦିନରେ ଭଲ ହୁଏ। 2ରେ ସାଧାରଣ ଜ୍ୱର, ସମପରିମାଣ ତୁଳସୀ ଜଟା ଓ ବେଲଚେରକୁ କ୍ୱାଥ ପ୍ରସ୍ତୁତ କରି 30ରୁ 60 ମିଲି ମାତ୍ରାରେ ଖାଲି ପେଟରେ ସେବନ କଲେ ଜ୍ୱର ଉପଶମ ହୁଏ। କିମ୍ବା ବେଲମୂଳର ଛେଲି କ୍ୱାଥ ପ୍ରସ୍ତୁତ କରି 20 ମିଲି ମାତ୍ରାରେ ଦିନକୁ 2 ଥର ଖାଇଲେ ଜ୍ୱର ଭଲ ହୁଏ। 3ରେ ମୁଣ୍ଡରେ ଉକୁଣି ହେଲେ ବେଲପତ୍ର ରସ ସହିତ କର୍ପୂର ମିଶାଇ ମୁଣ୍ଡରେ ମାଲିସ କଲେ ଉକୁଣି ମରିଯାଆନ୍ତି। 4ରେ ବିଛା ବିରୁଡ଼ି ଦଂଶନ କଲେ ବେଲଚେରକୁ ଚନ୍ଦନ ପେଡ଼ିରେ ପାଣି ସହିତ ଘୋରି ଦଂଶନ ସ୍ଥାନରେ ଲେପ ଦେଲେ ବିଷ କଟିଯାଏ। 5ରେ ବ୍ରଣ, ବ୍ରଣ ଉଠିବା ଅବସ୍ଥାରେ ଗୋଟିଏ ବେଲପତ୍ରରେ 3ଟି ଗୋଲିମରିଚ ବାଟି ଲେପ ଦେଲେ ବ୍ରଣ ବସିଯାଏ। 6ରେ ଦାନ୍ତ ରୋଗ, ବେଲମୂଳ ଛେଲି ଏବଂ ପିପଳିକୁ ଏକତ୍ର ଚିକ୍କଣ କରି ବାଟି ସେହି ବଟାରୁ 3ରୁ 5 ଗ୍ରାମ ମାତ୍ରାରେ ପ୍ରତ୍ୟହ ସେବନ କଲେ ଦନ୍ତରୋଗ ଭଲ ହୁଏ। ଶେଷ ଉପାୟଟି ହେଲା କାଶ, ବେଲପତ୍ର ରସ ଓ ମହୁ 2 ସପ୍ତାହ ଯାଏଁ ନିୟମିତ ଖାଲି ପେଟରେ ଖାଇଲେ କାଶ ଭଲ ହୁଏ।